ଗୁଜରାଟ ଅଞ୍ଚଳର ଦୁଇଜଣ ନାବାଳିକାକୁ ସେହି ଅଞ୍ଚଳର ଦୁଇଜଣ ଯୁବକ ବିବାହର ପ୍ରଲୋଭନ ଦେଖାଇ ବାଲେଶ୍ୱର ଜିଲ୍ଲାର ସୋର ଏବଂ ସିମୁଳିଆ ଅଞ୍ଚଳକୁ ନେଇଆସି ଏଠାରେ ରହୁଥିବା ବେଳେ ଗୁଜରାଟ ପୁଲିସ ଦୁଇଜଣ ନାବାଳିକାକୁ ଉଦ୍ଧାର କରିବା ସହିତ ଜଣେ ଯୁବକକୁ ଗିରଫ କରିଛି। ଅନ୍ୟ ଜଣେ ଯୁବକ ଫେରାର ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ ଗୁଜରାଟ ଗୁର୍ଭି ଥାନା ଅଞ୍ଚଳର ଦୁଇଜଣ ନାବାଳିକାକୁ ସେହି ଅଞ୍ଚଳର ଦୁଇଜଣ ଯୁବକ କିଛି ଦିନ ତଳେ ସୋର ଥାନା ଅନ୍ତର୍ଗତ ବଢ଼େଇ ସାହିରେ ଏବଂ ଆଉ ଜଣେ ସିମୁଳିଆ ଥାନା ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲେ। ନାବାଳିକାଙ୍କ ପରିବାର ପକ୍ଷରୁ ଗୁଜରାଟ ପୁଲିସ ନିକଟରେ ଅଭିଯୋଗ ହେବା ପରେ ଗୁଜରାଟର ଏକ 12 ଜଣିଆ ପୁଲିସ ଟିମ୍ ସୁର ଏବଂ ସିମୁଳିଆ ଥାନାର ପୁଲିସ ସହାୟତାରେ ଦୁଇଜଣ ନାବାଳିକାକୁ ଉଦ୍ଧାର କରିଥିଲେ। ଏହାସହ ସୁର ବଢ଼େଇ ସାହିରେ ଘର ଭଡ଼ା ନେଇ ରହୁଥିବା ରାହୁଲ ମୁତି ଭାଇ ନାମକ ଜଣେ ଯୁବକକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଯୁବକ ଫେରାର ହୋଇଯାଇଛି। ତେବେ ଦୁଇଜଣ ନାବାଳିକାକୁ ଉଦ୍ଧାର କରି ପୁଲିସ ଗୁଜରାଟ ନେଇଯାଇଥିବା ଜଣାପଡ଼ିଛି। ଗୁଜରାଟ ପୋଲିସର ଅପରେସନ୍ ମୁସ୍କାନ ଚାଲିଛି ବର୍ତ୍ତମାନ। ସେହି ପରିପ୍ରେକ୍ଷୀରେ ତାଙ୍କର ଗୋଟେ ଟିମ୍ ଆସିକି ତିନିଟା ପୁଅ ଝିଅ ଫେରାର ହୋଇଥିଲେ ତାଙ୍କ ଏରିଆରୁ, କିଡ଼ନାପିଂ କେସ୍ ବି ତାଙ୍କର ହୋଇଛି। ସେ କାଲି ଆସି ଆମ ଏରିଆରେ ନେସେସରି ପୋଲିସ ଆସିଷ୍ଟାଣ୍ଟ ମାଗିଥିଲେ। ସୋର ପୋଲିସ ସହାୟତାରେ ସେ ଆମ ଏରିଆରୁ ଗୋଟେ ଝିଅକୁ ରେସ୍କ୍ୟୁ କରିଛନ୍ତି ନାବାଳିକା ଆସି। ଆଉ ତା ସହିତ ଯିଏ ପିଲାଟା ଥିଲା, ଯିଏ ନେଇ ଆସିଥିଲା ତାକୁ, ସେ ତାଙ୍କର ଅଞ୍ଚଳରୁ ତାକୁ ମଧ୍ୟ ବି ସେ ରେସ୍କ୍ୟୁ କରିଛନ୍ତି। ସିମୁଳିଆ ଅଞ୍ଚଳରୁ ଗୋଟେ ଝିଅକୁ ବି ରେସ୍କ୍ୟୁ କରିଛନ୍ତି। ଆଉ ତା ଆଫ୍ଟର୍ ଡ୍ୟୁ ପ୍ରୋସିଜିଓର ଅପ୍ଟେନ୍ କରି ସେମାନେ ନେଇକି ତାର ପ୍ରଡ୍ୟୁସ୍ କରିବେ।